ପ୍ରିୟା ପାଇଁ ଅସ୍ୱୀକାର ତୋର ପ୍ରେମର ବାହାନା, ସପନ କୁହେଳି ମାୟା, ସୁରଭିଗୋ ତୋର ମଳୟ ଅଞ୍ଚଳ, କୌମୁଦୀ ତୁମରି ଛାୟା। କେତକୀ କୁସୁମ ତୁମ ଅଙ୍ଗ ପ୍ରଭା, ଚିନ୍ମୟ ହୃଦ ପରଶ, ଚନ୍ଦ୍ରମୁଖ ତୋର ନିଃସକୁ ଖସିଛି, ଅରୁଣ ତହୁରି ହସ। ସପ୍ତ ରତି ଦେବୀ ତୋପାଦ କିଙ୍କରୀ, ହୃଦୟ ଚଞ୍ଚଳା ତୁହି, ବୀଣା ପାଣି ତୋର କଣ୍ଠ ବିହାରିଣୀ, ପ୍ରୀତିର ସଙ୍ଗୀତ ଗାଇ। ଶଶୀ ତାରକିତ ଯାମିନୀ ସଜନୀ, ତୋହରି ଶ୍ରୀଅଙ୍ଗ ବାସ, ଜାହ୍ନବୀ ଯମୁନା ଚିରନ୍ତନ ଧାରା, ଘନ କୁନ୍ତଳେ ପ୍ରକାଶ। ପ୍ରେମ ପରଶିବ ଉପାସିତ ପ୍ରାଣେ, ସାଧ୍ୟ ନାହିଁ ପରଦେଶେ, ଭାଗ୍ୟ ଦେବୀ ଦେବେ ବିମୁଖ ହୋଇଛି, ଅଜଣା ମାୟା ଆକ୍ରୋଶେ। ପ୍ରେମ କି ସ୍ୱତନ୍ତ୍ର ଚିର ପରତନ୍ତ୍ର, ଏ ସନ୍ଦେହ କୃପା ଜାଗେ, ରୂପରାଇଜର ରାଜବାଳା କେବେ, ରଞ୍ଜିତ ଆଲେଖ୍ୟ ମାଗେ। ସ୍ୱପନ ଦେଶର ରାଜକୁମାର ସେ, କର୍ତ୍ତବ୍ୟର ନାବ ଠେଲି, ରୂପରାଇଜର ଉଦ୍ଦେଶ୍ୟ ମେଲିଛି, ନଦୀ ସେ କିନାରା ବାଲି। ରାଜକୁମାରୀ ସେ ସଂକେତ ନଦିଏ, ଅଭିମାନେ ତାର ଯଶ, ତୋଳ ତୋଳ ସଖୀ ଶ୍ରୀମୁଖ ଚନ୍ଦ୍ରମା, ପ୍ରଜା ପୁଅ ତୋର ଦାସ। ଶତ ମନ୍ଦାକିନୀ ସ୍ନାନ ଫଳେ ମିଳେ, ତୋର ତନୁ ପରଶନ, ଆଜନ୍ମ ପିପାସା ଅପସରି ଯିବ, ତୋହରି ଗଣ୍ଡ ଚୁମ୍ବନ। ଏକାନ୍ତ ବିହାର ନିଶିଥ ବାସର, ନୀରବ ଶୟନ କୁଞ୍ଜେ, ପ୍ରୀତି ଶତଦଳ, ତୋହୃଦ କମଳ, ମନ ଭୃଙ୍ଗ ତହିଁ ଗୁଞ୍ଜେ। ଯୋଗେନ୍ଦ୍ର ସମାଧି ପ୍ରେମର ବାରିଧି, ପ୍ଲାବନେ ହୋଇଛି ବନ୍ୟା, ପୂର୍ଣ୍ଣ କର ପ୍ରିୟା ମମ ମନୋରଥ, ସୋହାଗିନୀ ଅନ୍ନପୂର୍ଣ୍ଣା।